ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଯେହେତୁ ରଥଯାତ୍ରା, ସେଥିଲାଗି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ ଅତି ପ୍ରିୟ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ କନିକା ଭୋଗ ଆମେ ଘରେ ପ୍ରିପେୟାର କରିବା। ସେଥିଲାଗି ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତେବେ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ବାସୁମତୀ ରାଇସ୍ ୟୁଜ୍ କରୁଛି ବା ଚାଉଳ, ଏବଂ ଦେଖିପାରୁଥିବେ ଯେ ପାଏରୁ ଅଧିକ, ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଦେଖିବେ ଯଦି 200 ଗ୍ରାମ ଗୁଡ଼ ଏବଂ 10ରୁ 20ଟି ଗୋଲମରିଚ, 4 5ଟି ଅଳେଇଚ, ଅନାସୀ ଫୁଲ ଏବଂ ଡାଲଚିନି ଏବଂ ଡ୍ରାଇ ଫ୍ରୁଟ୍ସ ରହିଛି କାଜୁ ଓ କିସମିସ୍। ଏହିସବୁକୁ ନେଇକରି ଆଜି ଆମେ ଘରେ ଅତି ସରଳ ଉପାୟରେ କନିକା ଭୋଗ ପ୍ରସ୍ତୁତ କରିବା। ଆପଣମାନେ ଏହାକୁ ମିଠା ଭାତ ମଧ୍ୟ କହିପାରିବେ। ତେବେ ଦେଖନ୍ତୁ, ମୁଁ ଏହି ବାସୁମତୀ ରାଇସ୍କୁ ବା ଚାଉଳକୁ ଭଲ ଭାବରେ ଧୋଇକି ଆଣିଛି ହେରି। ଆପଣମାନେ ଯେକୌଣସି ରାଇସ୍କୁ ମଧ୍ୟ ବା ଚାଉଳକୁ ବ୍ୟବହାର କରିକି ବନେଇ ପାରିବେ। ଏବେ ଆସନ୍ତୁ, ଆମେ ଗୋଟିଏ କଢ଼େଇଟି ବସାଇ ନେବା। କଢ଼େଇଟି ଟିକେ ଗରମ ହୋଇସାରିଲାଣି, ସେଥିଲାଗି ଆମେ ଯେଉଁ ରଖିଥିଲେ ସେ ଡ୍ରାଏ ମସଲା, ଡାଲଚିନି, ଅଳେଇଚ, ଗୋଲମରିଚ, ଅନାସୀ ଫୁଲ, ତ ଏହିସବୁ ମସଲାକୁ ଆମେ 1ରୁ 2 ମିନିଟ୍ ଯାଏଁ ଭାଜିବା। ଆପଣମାନେ ଭାଜିକି ଏହାର ପାଉଡ଼ରଟି ପ୍ରସ୍ତୁତ କରିନେବେ। ତ ଦେଖିପାରୁଥିବେ, ମୁଁ ଏହିସବୁ ମସଲାକୁ କଢ଼େଇରେ ପକାଇ ନେଇଛି ଏବଂ 2ରୁ 3 ମିନିଟ୍ ଯାଏଁ ଆମେ ଏହାକୁ ଭାଜିଦେବା। ତ ଦେଖନ୍ତୁ, ଆମର ସେହି ଗୋଟା ମସଲା ଭାଜି ହୋଇସାରିଲାଣି। ଏବେ ଚାଲନ୍ତୁ, ଆମେ ଏହି ସମୟରେ ଏହି ମସଲା ସବୁକୁ କାଢ଼ିକି ଗୋଟେ ଗିନାକୁ କାଢ଼ିଦେବା। ତ ଦେଖିପାରୁଥିବେ, ଏହିସବୁ ମସଲାକୁ ଆମେ ଏବେ ଗୋଟେ କୁଟଣୀ ସାହାଯ୍ୟରେ କୁଟିକି ଏହାର ମସଲା ପ୍ରସ୍ତୁତ କରିଦେବା। ଏବେ ଚାଲନ୍ତୁ, ଏହି କଢ଼େଇରେ ହିଁ ଆମେ 2ରୁ 3 ଚାମଚ ଦେଶୀ ଘିଅ ପକାଇ ନେବା। ଦେଶୀ ଘିଅ ଟିକେ ଗରମ ହୋଇ ଆସିଲା ପରେ ଆପଣମାନେ ଏଥିରେ କାଜୁ ଏବଂ କିସମିସକୁ ପକାଇ ନେବେ। କାଜୁ କିସମିସକୁ ପକାଇକି ଅଳ୍ପ ସମୟ ଯାଏଁ ଏହାକୁ ଭାଜି ନେବେ। ତ ଫ୍ରେଣ୍ଡସ୍, ଏଥିରେ ଗୋଟିଏ କଥା ଆପଣମାନେ ଧ୍ୟାନ ରଖିବେ, ଯଦି ଆପଣମାନେ ଚାହିଁବେ ନା, ଏଥିରେ ଯେଉଁ ଲବଙ୍ଗ ଏବଂ ଟିକେ ଜାଇଫଳ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଘରେ ସିମ୍ପଲ୍ ୱେରେ ପ୍ରସ୍ତୁତ କରିବା ଆପଣମାନଙ୍କୁ ଶିଖାଇ ଦେଉଛି। ତ ଦେଖିପାରୁଥିବେ, ଏହି ସମୟରେ କାଜୁ ଏବଂ କିସମିସ୍ ମଧ୍ୟ ଆମର ଭାଜି ହୋଇସାରିଲାଣି। ତେବେ ଚାଲନ୍ତୁ, ଆମେ ସେଇ କଢ଼େଇରୁ ଏହିସବୁକୁ କାଢ଼ିକି ସାଇଡ଼୍ କରିନେବା ଏବଂ ସେହି ଘିଅରେ ହିଁ ଆମେ କିଛି ଛୋଟିଆ ଛୋଟିଆ ଯେଉଁ ରଖିଥିଲେ ଡାଲଚିନି ଏବଂ ଅନାସୀ ଫୁଲ ପକାଇ ନେବା ଏବଂ 2ରୁ 3ଟି ତେଜପତ୍ର ମଧ୍ୟ ପକାଇ ନେବା, ଯାହାଦ୍ୱାରା କି ସେଇ ଭୋଗର ବାସ୍ନା ବହୁତ ଭଲ ଭାବରେ ଆସିଥାଏ ଏବଂ ଖାଇବାକୁ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଏବେ ଆସନ୍ତୁ, ଆମେ ଯେଉଁ ସେଇ ଚାଉଳକୁ ବତୁରାଇକି ରଖିଥିଲେ, ସେହି ଚାଉଳକୁ ଏହି ସମୟରେ ପକାଇ ନେବା। ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ତ ଫ୍ରେଣ୍ଡସ୍, ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ କରିବେ। ଦେଖିବେ, ଆପଣମାନଙ୍କର ସେହି ଭାତ ବହୁତ କମ୍ ସମୟ ମଧ୍ୟରେ ଲମ୍ବା ଲମ୍ବା ହେବା ସହିତ ପରସ୍ପର ସହିତ ଲାଗିବେ ନାହିଁ। ତେବେ ଚାଲନ୍ତୁ, ଏହାକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏହି ସମୟରେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆପଣମାନେ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବେ ଏବଂ ମିଶାଇକି ଏହାକୁ କଭର୍ କରିଦେବେ ଏବଂ କଭର୍ କରିକି ଏହାକୁ 10ରୁ 20 ମିନିଟ୍ ଯାଏ ଏହିଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ଦେଖିବେ କୁକ୍ କରିବେ। ତ ଦେଖିବେ, 10 ମିନିଟ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏହା ଅଧା ହୋଇସାରିଲାଣି। ତ ଏବେ ଏହି ସମୟରେ ଆପଣମାନେ କ'ଣ କରିବେ? ଆମେ ଯେଉଁ ରଖିଥିଲେ ନା ସେଇ ଗୁଡ଼, ସେଇ ଗୁଡ଼କୁ ଏହି ସମୟରେ ଆମେ ପକାଇଦେବା। ଆପଣମାନେ ଯଦି ଚାହିଁବେ ତ ଯେଉଁ ବ୍ରାଉନ୍ ସୁଗର କହୁଛନ୍ତି ନା, କଳା କଳା ରହୁଛି, ସେଇ ଚିନି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଗୁଡ଼ ୟୁଜ୍ କରିଛି, ଆପଣମାନେ ଗୁଡ଼ ୟୁଜ୍ କରନ୍ତୁ। ଦେଖିବେ, ବହୁତ ଭଲ କଲର୍ ଆସିବା ସହିତ ଟେଷ୍ଟି ମଧ୍ୟ ଆସିବ। ଏବେ ଚାଲନ୍ତୁ, ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏହିସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଗୁଡ଼କୁ ଛେଚିକି ବା ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ, ନଚେତ୍ ଏହିଭଳି ଭାବରେ ପକାଇଲେ ହିଁ ସେହିସବୁ ଗରମରେ ସେଇ ଗୁଡ଼ ମେଲ୍ଟ ହୋଇଯିବ। ତ ଏହିସବୁକୁ ଭଲ ଭାବରେ ଆମେ ମିଶାଇ ଦେବା। ମିଶାଇକି ପୁଣି ଥରେ ଏହାକୁ ରାନ୍ଧିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ଯେ ଏହି ସମୟରେ ମୁଁ 2ଟି ଅଳେଇଚକୁ ମଧ୍ୟ ଗୋଟା ଗୋଟା ଏହିଭଳି ଭାବରେ ପକାଇ ଦେଇଛି। ଏବେ ଆସନ୍ତୁ, ଆମେ ଯେଉଁ ଭାଜିକି ରଖିଥିବା କାଜୁ ଏବଂ କିସମିସକୁ ମଧ୍ୟ ପକାଇଦେବା ଏବଂ ଠିକ୍ ଏହି ସମୟରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ସେ ଗୋଟାର ମସଲା ବା ଗୋଟା ମସଲାର ପାଉଡ଼ର, ସେଇ ସବୁକୁ ପକାଇଦେବା। ପୁଣି ଥରେ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ଆମେ ସେଇ ମସଲାକୁ ବା ଭାତ ସହିତ ସେ ମସଲା ବହୁତ ଭଲ ଭାବରେ ମିଶିଗଲାଣି। ତେବେ ଦେଖିପାରୁଥିବେ ଯେ ମୁଁ ପୂର୍ବରୁ 1 କପ୍ ୟୁଜ୍ କରିଥିଲି ପାଣି, ପୁଣି ଥରେ ଏହାକୁ ଏବେ 1 ଗିନା ପକାଇକି ପୁଣି ଥରେ ଏହାକୁ ରାନ୍ଧିଦେବା, ଯାହାଦ୍ୱାରା କି ଆମର ଭାତଟି ପୁରା ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ତେବେ ଆମେ ପାଣି ଦେଇସାରିଲା ପରେ ପୁଣି ଥରେ ଏହାକୁ ମିଶାଇ ଦେବା ଏବଂ ଏହି ସମୟରେ ହିଁ ଆପଣମାନେ ଏହାକୁ କଭର୍ କରିନେବେ ଏବଂ କଭର୍ କରିକି ପୁଣି 10 ମିନିଟ୍ ଯାଇ ଛାଡ଼ିଦେବେ। ତ ଦେଖିବେ, 10 ମିନିଟ୍ ହେଲା ପରେ ଆମର ଭୋଗ ବହୁତ ଭଲ ଭାବରେ ହୋଇସାରିଛି। ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଶେଷରେ ଚାଲନ୍ତୁ ଆମେ କିଛି ପୁଣି ଆଉ 1 ଚାମଚ ଦେଶୀ ଘିଅ ପକାଇ ନେବା। ତ ଦେଶୀ ଘିଅ ପକାଇ ସାରିଲା ପରେ ଆପଣମାନେ ପୁଣି ଥରେ ଏହାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଆମ ଭୋଗ ପ୍ରସ୍ତୁତ ହୋଇସାରିଲାଣି। ଏହିଭଳି ଅବସ୍ଥାରେ ଆପଣମାନେ ଗ୍ୟାସ୍କୁ ବନ୍ଦ କରିନେବେ। ଗ୍ୟାସ୍କୁ ବନ୍ଦ କରିକି ଏହାକୁ ନ ଘୋଡ଼ାଇକି ଏଇଭଳି ଭାବରେ କିଛି ସମୟ ଯଦି ଛାଡ଼ି ନେବେ, ତ ଦେଖିବେ ଆପଣମାନଙ୍କର ଭୋଗଟି ବହୁତ ଖିଲା ଖିଲା ହେବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଘରେ ସହଜ ଉପାୟରେ କନିକା ଭୋଗ ପ୍ରସ୍ତୁତ କରନ୍ତୁ ଏବଂ ଏହି ରଥଯାତ୍ରାକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସମ୍ପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ମଧ୍ୟ କନିକା ଭୋଗ ପ୍ରସ୍ତୁତ କରିବା ସହିତ ଜଗନ୍ନାଥ ପାଖରେ ଭୋଗ ଲଗାନ୍ତୁ ଏବଂ